ଆପଣମାନେ ଜାଣନ୍ତି ଆଜି ମଧ୍ୟ ଦେବାଦେବୀମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। କେବଳ ଦେବାଦେବୀମାନେ ମଧ୍ୟ ନୁହନ୍ତି, ଅଘୋରୀ ବାବାମାନେ ମଧ୍ୟ ଦେଖିବା ପାଇଁ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିଥାନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଦ୍ୱାର ମଧ୍ୟ ନିର୍ମାଣ କରାଯାଇଅଛି। ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରରେ 4ଟି ଦ୍ୱାର ଅଛି। ପୂର୍ବ, ପଶ୍ଚିମ ଏବଂ ଉତ୍ତର, ଦକ୍ଷିଣ। ପୂର୍ବ ଦ୍ୱାରକୁ ସିଂହଦ୍ୱାର କୁହାଯାଏ। ସିଂହଦ୍ୱାର ହେଉଛି ଶକ୍ତି ଆଉ ଧର୍ମର ପ୍ରତୀକ। ଯେଉଁମାନେ ଧର୍ମୀୟ ଭାବନା, ସୁସ୍ଥ ମନ ଆଉ ଧର୍ମୀୟ ଆଚରଣ ଆଉ ଉଚ୍ଚାରଣ ଭାବ ନେଇ ଏହି ଦ୍ୱାରରେ ଯାଇଥାନ୍ତି, ତାଙ୍କୁ ଶ୍ରୀପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ କରାଯାଇଥାଏ। ଏହି ଦ୍ୱାରରେ ରଥଯାତ୍ରା ସମୟରେ ପ୍ରଭୁ ତିନି ଠାକୁର ମଧ୍ୟ ପହଣ୍ଡି ବିଜେ ହୋଇଥାନ୍ତି। ଆଉ 9 ଦିନ ଯାତ୍ରା ପରେ ଏହି ଦ୍ୱାରରେ ନୀଳାଦ୍ରି ବିଜେ ମଧ୍ୟ କରିଥାନ୍ତି। ଉତ୍ତର ଦ୍ୱାରକୁ ହସ୍ତୀ ଦ୍ୱାର କୁହାଯାଇଥାଏ। ଏହାକୁ ବୈରାଗ୍ୟର ଦ୍ୱାର ବୋଲି କୁହାଯାଇଥାଏ। ନବକଳେବର ସମୟରେ ଏହି ଦ୍ୱାର ଦେଇ ନବକଳେବର ସମସ୍ତ କାଠଗଣ୍ଡିମାନ ଏବଂ ଅନ୍ୟାନ୍ୟ ଜିନିଷପତ୍ର ନବା ଆଣିବା କରାଯାଇଥାଏ। ଏହି ଦ୍ୱାରରେ ଦେବାଦେବୀମାନେ ମଧ୍ୟ ପ୍ରବେଶ କରିଥାନ୍ତି ବୋଲି ବିଶ୍ୱାସ କରାଯାଇଥାଏ। ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର କୁହାଯାଏ। ଏହି ଦ୍ୱାର ସାମ୍ନାରେ 2ଟି ବିରାଟ ଅଶ୍ୱ ଛିଡ଼ା ହୋଇଥାନ୍ତି। ଏମାନେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ବୋଲି ବିଶ୍ୱାସ କରାଯାଇଥାଏ, ଯେ କି ରାଜା ପୁରୁଷୋତ୍ତମ ଦେବଙ୍କୁ କାଞ୍ଚି ଅଭିଯାନ ସମୟରେ ସାହାଯ୍ୟ କରିଥିଲେ। ଏହି ଦ୍ୱାରରେ ରାଜା ଏବଂ ରାଜକର୍ମଚାରୀମାନେ ମଧ୍ୟ ଯିବା ଆସିବା ପାଇଁ ଅନୁମତି ମିଳିଥାଏ। ଦକ୍ଷିଣ ଦ୍ୱାର ଧନ ଆଉ ଯଶର ପ୍ରତୀକ ବୋଲି ଆମେ ବିଶ୍ୱାସ କରିଥାଉ। ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଇଥାଏ। ଏହା ହେଉଛି ଭୌତିକ ଦ୍ୱାର। ଏହି ଦ୍ୱାର ଦେଇ ତାନ୍ତ୍ରିକ, ସାଧୁ ବାବା, ଦେବଦାସୀମାନେ ମଧ୍ୟ ଯିବା ଆସିବା କରିଥାନ୍ତି। ଏବେ ତ ଦେବଦାସୀ ପ୍ରଥା ବନ୍ଦ ହୋଇଗଲାଣି। ତା ବ୍ୟତୀତ ଆଉ ଏକ ପଞ୍ଚମ ଦ୍ୱାର ଅଛି, ଯାହା ଆନନ୍ଦ ବଜାର ଆଡ଼କୁ ଖୋଲାଯାଇଥାଏ। ରଥଯାତ୍ରା ସମୟରେ ଶ୍ରୀଜୀଉମାନେ ଏହି ଦ୍ୱାର ଦେଇ ସ୍ନାନ ମଣ୍ଡପକୁ ଯା ଆସ କରିଥାନ୍ତି। ଏ ହେଉଛି ଜଗନ୍ନାଥ ମନ୍ଦିର 4 ଦ୍ୱାରର ରହସ୍ୟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଏହି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ବେଲ୍ ଆଇକନ୍ ଦବାଇ ଲାଇକ୍ କମେଣ୍ଟ କରି ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।